ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଜୀବନରେ କେହି ଆପଣଙ୍କୁ ରେସ୍ପେକ୍ଟ କରୁନାହାନ୍ତି ବା କିଛି କିଛି ଲୋକ ଆପଣଙ୍କୁ ରେସ୍ପେକ୍ଟ ଦଉନାହାନ୍ତି, ତେବେ ଏଇ ଚାରୋଟି କଥା ଆପଣ ମନେ ରଖନ୍ତୁ ଆଉ ଆପଣଙ୍କ ଜୀବନରେ ପ୍ରୟୋଗ କରନ୍ତୁ। ଆପଣଙ୍କୁ ସେମାନେ ରେସ୍ପେକ୍ଟ ଦେବା ପାଇଁ ବାଧ୍ୟ ହେବେ। ଗୋଟେ, ଆପଣ କିଛି ଜିନିଷ ପାଇଁ କେବେ କାହା ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ନୀରବ ରୁହନ୍ତୁ ଆଉ ସମୟ ଦେଖି ଆକ୍ସନ ନିଅନ୍ତୁ। ଅନ୍ୟଟି ହେଲା, ଆପଣ କେବେ ସ୍ମାର୍ଟ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଲୋକମାନେ, ଆପଣ ଯଦି ସ୍ମାର୍ଟ ଥିବେ, ଲୋକମାନେ ଆପେ ଆପେ ଜାଣିଯିବେ। ଲୋକମାନଙ୍କ ଉପରେ କେବେ ଡିପେଣ୍ଡେଣ୍ଟ ରୁହନ୍ତୁ ନାହିଁ। ଯଦି ଆପଣ ସେଲ୍ଫ ରେସ୍ପେକ୍ଟ ପାଇବା ପାଇଁ ଚାହୁଁଛନ୍ତି, ତେବେ ଲୋକମାନଙ୍କ ଉପରେ କେବେ ଡିପେଣ୍ଡେଣ୍ଟ ରୁହନ୍ତୁ ନାହିଁ, ନିଜ ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁ। ଜୀବନରେ କେବେ ବି ଆପଣଙ୍କ ସିକ୍ରେଟ କାହାକୁ ବି କୁହନ୍ତୁ ନାହିଁ। ସିଏ ଆପଣଙ୍କର ଯେତେ ନିଜର ହଉନା କାହିଁକି, କେବେ ବି ନିଜ ସିକ୍ରେଟ କାହାକୁ କୁହନ୍ତୁ ନାହିଁ। ଆଜି ଯଦି ସିଏ ଆପଣଙ୍କ ସହିତ ଭଲ ଅଛି, କାଲି ଯଦି ସିଏ ଆପଣଙ୍କ ସହିତ ଖରାପ ହେଇଯାଏ, ତେବେ ଆପଣଙ୍କର ସିକ୍ରେଟ ସିଏ ଅନ୍ୟମାନଙ୍କ ଆଗରେ କହିଥାଏ। ସେଥିପାଇଁ ସମୟକୁ ଆପଣ ସମ୍ମାନ କରନ୍ତୁ, ଲୋକମାନେ ଆପଣଙ୍କୁ ସମ୍ମାନ କରିବେ।